ରୋଲିଂ। ସାର୍, ଟିକେ ପରିଚୟ। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ସାର୍, କଟକ କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ଏକ ବଡ଼ ଧରଣର ଗୋ ଚାଲାଣ ର୍ୟାକେଟ୍ ଧରା ପଡ଼ିଛି। କେବଳ ତା ସମ୍ପର୍କରେ ଆପଣ କ'ଣ କହିବେ? ସାର୍ ଦେଖନ୍ତୁ, ଗତ 2 ଦିନ ତଳେ ଆପଣମାନେ ଜାଣିଥିବେ, ରାଜ୍ୟ ରାଜ୍ୟ ବାହାରେ ମଧ୍ୟ ଏକ ପର୍ଦ୍ଦାଫାଶ ହେଇଛି। ବେଆଇନ ଗୋ ଚାଲାଣ, ଗୋହତ୍ୟା, ଗୋମାଂସ ରପ୍ତାନିର ପେଣ୍ଠସ୍ଥଳୀ ଆପଣଙ୍କର ତିଗିରିଆ ଥାନା ଅଞ୍ଚଳର, ଯେଉଁଟାକି ଜଙ୍ଗଲ ଭିତରେ ପ୍ରାୟ 1 ଏକର ଜାଗାକୁ ମାଡ଼ି ବସି ସେମାନେ କ'ଣ କରନ୍ତି, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରତ୍ୟେକ ଦିନ ପ୍ରାୟ 1000 ପାଖାପାଖି ଗୋବଂଶଙ୍କୁ ହତ୍ୟା କରନ୍ତି। ଆଉ ଗୋବଂଶ ଭିତରେ ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି, ଯେଉଁଟାକି ମୁଁ ନିଜେ ଅଙ୍ଗେ ଲିଭେଇଛି ଏବଂ ସେଠି ଯାଇ ଦେଖିଛି। ନିରୀହ କହଳା ବାଛୁରୀ, ଗର୍ଭିଣୀ ଗାଈ, ଷଣ୍ଢ, ଛୋଟ ଛୋଟ କଅଁଳା ବାଛୁରୀ ଯେଉଁମାନଙ୍କୁ ହତ୍ୟା କରନ୍ତି, କେବେ ବି ମନ ସ୍ଥିର ହୋଇପାରିବନି ରାଜ୍ୟବାସୀ ଯଦି ଦେଖିବେ। କିନ୍ତୁ ଦୁଃଖଦ କଥା ମୁଁ ବିଶେଷ କହିବି, ଆପଣମାନେ ଜାଣନ୍ତୁ, ସେଇ ଅଞ୍ଚଳକୁ ରେଡ୍ କରିବା ପାଇଁ ଦୀର୍ଘ ଦିନ ଧରି ପ୍ରୟାସ ଥିଲା। ଆମେ ଏ ବିଷୟରେ ମଧ୍ୟ 2011 ମସିହା ଠାରୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ଡିଜିଙ୍କୁ ମଧ୍ୟ ଅବଗତ କରାଇଥିଲୁ। କିନ୍ତୁ ସୁଯୋଗ ମିଳିଲା, ଆମର ଗ୍ରାମାଞ୍ଚଳ ଏସ୍ପିଙ୍କୁ ମୁଁ ଧନ୍ୟବାଦ ଦେବି, ସଦଳ ବଳେ ସେହିଦିନ ରେଡ୍ କଲେ, ଯେଉଁଦିନ କି ରେଡ୍ ତାଙ୍କର ସକ୍ସେସ୍ ହୋଇଥିଲା।